ଆଜି ଜାଣିବା ଗାଜରର ଉପକାରିତା, ଏଥିରେ କେଉଁ ସବୁ ଭିଟାମିନ୍ସ ରହିଛି ଓ କେଉଁ ସବୁ ରୋଗକୁ ଭଲ କରିଥାଏ। ପ୍ରଥମେ ଜାଣିବା ଗାଜରରେ କେଉଁ ସବୁ ଭିଟାମିନ୍ସ ରହିଛି। ଗାଜରରେ ଭିଟାମିନ୍ ଏ, ଭିଟାମିନ୍ ଇ, ପୋଟାସିୟମ୍, କ୍ୟାରୋଟିନଏଡ୍ ଭଳି ପୋଷକ ତତ୍ତ୍ୱ ଥିବାରୁ ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ସହ ଗମ୍ଭୀର ରୋଗ ହେବାରୁ ରକ୍ଷା କରିଥାଏ। ଏହା ବ୍ୟତୀତ ଗାଜରରେ ଭିଟାମିନ୍ ସି, ଭିଟାମିନ୍ କେ, ଭିଟାମିନ୍ B8, ନାଇଟ୍ରୋଥେନିକ୍ ଏସିଡ୍, ଆଇରନ୍, ତମ୍ବା ଓ ମାଙ୍ଗାନିଜ୍ ଭଳି ଅନେକ ମିନେରାଲ୍ସ ଓ ଭିଟାମିନ୍ସ ଭରପୁର ହୋଇ ରହିଛି। ଆୟୁର୍ବେଦରେ ଗାଜରକୁ ସବୁ ରୋଗର ଗୋଟିଏ ଔଷଧ ବୋଲି କୁହାଯାଇଛି। ଏବେ ଜାଣିବା ଏହାର ଉପକାରିତା ବିଷୟରେ। ପ୍ରଥମଟି ହେଉଛି କ୍ୟାନ୍ସର ରୋଗ ହେବାରୁ ରକ୍ଷା କରିଥାଏ। ଗାଜର ଖାଇବା ଦ୍ୱାରା କ୍ୟାନ୍ସର ସେଲ୍ ଗୁଡ଼ିକ ବିକଶିତ ହୋଇନଥାଏ। ଗାଜରରେ ଭରପୁର ମାତ୍ରାରେ କ୍ୟାରୋଟିନଏଡ୍ ରହିଥିବାରୁ ଏହା ଆମ ଶରୀରର ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। ଏଥିରେ ଥିବା ବିଟା କ୍ୟାରୋଟିନ୍ ପୁରସ୍ଥ ଗ୍ରନ୍ଥି ଓ ସ୍ତନ କର୍କଟ ହେବାରୁ ରକ୍ଷା କରିଥାଏ। ଦ୍ୱିତୀୟଟି ହେଲା ଗାଜର ହୃଦୟକୁ ସୁସ୍ଥ ରଖିବାରେ କାମ ମଧ୍ୟ କରିଥାଏ। ବାସ୍ତବରେ ଗାଜରରେ ଭରପୁର ମାତ୍ରାରେ ଆଲଫା କ୍ୟାରୋଟିନ୍, ବିଟା କ୍ୟାରୋଟିନ୍ ଓ ଲୁଟେଇନ୍ ଭଳି ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହା କୋଲେଷ୍ଟ୍ରଲ୍ ଲେବୁଲକୁ ବଢ଼ିବାକୁ ଦେଇନଥାଏ ଓ ହୃଦଘାତ ହେବାରୁ ରକ୍ଷା କରିଥାଏ। ତୃତୀୟଟି ହେଉଛି ଗାଜର ଆପଣଙ୍କ ଶରୀରର ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲରେ ରଖିଥାଏ। ଏଥିରେ ଥିବା ପୋଟାସିୟମ୍ ବ୍ଲଡ୍ ପ୍ରେସରକୁ କମିବାକୁ କିମ୍ବା ବଢ଼ିବାକୁ ଦେଇନଥାଏ। ଚତୁର୍ଥଟି ହେଉଛି ରକ୍ତହୀନତାକୁ ଦୂର କରିଥାଏ। ଗାଜରରେ ଆଇରନ୍ ଓ ଭିଟାମିନ୍ ଇ ଭରପୁର ମାତ୍ରାରେ ରହିଥିବାରୁ ଏହା ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଏନିମିଆ ରୋଗୀମାନଙ୍କୁ ପ୍ରତିଦିନ ଗାଜର ଖାଇବାକୁ କୁହାଯାଏ। ଋତୁସ୍ରାବ ସମୟରେ ମହିଳାମାନେ ଗାଜର ନିହାତି ଖାଇବା ଉଚିତ। ଗାଜରରେ ଥିବା ବିଟା କ୍ୟାରୋଟିନ୍ ଋତୁସ୍ରାବ ସମୟରେ ଅତ୍ୟଧିକ ରକ୍ତ ପ୍ରବାହକୁ କମ୍ କରିବାରେ ସାହାଯ୍ୟ କରିଥାଏ। ପଞ୍ଚମଟି ହେଉଛି ଗାଜରରେ ଭରପୁର ମାତ୍ରାରେ ଭିଟାମିନ୍ ଏ ରହିଛି, ଯାହା ଆମ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଗାଜରରେ ଥିବା ବିଟା କ୍ୟାରୋଟିନ୍ ମୋତିଆବିନ୍ଦୁ ହେବାରୁ ଆଖିକୁ ରକ୍ଷା କରିଥାଏ। ଯେଉଁ ଲୋକଙ୍କର ଦୃଷ୍ଟି ଶକ୍ତି କମଜୋର ସେମାନେ ପ୍ରତିଦିନ ଗାଜର ଖାଇବା ଉଚିତ। ଷଷ୍ଠଟି ହେଲା ଗାଜର ଆମ ପେଟ ସମ୍ବନ୍ଧୀୟ ସବୁ ରୋଗକୁ ଦୂର କରିବା ସହ ରକ୍ତକୁ ସଫା ମଧ୍ୟ କରିଥାଏ। ଏହାଦ୍ୱାରା ଆମ ମୁହଁରେ ବ୍ରଣ ଓ କଳା ଦାଗ ହୋଇନଥାଏ। ସପ୍ତମଟି ହେଉଛି ଗାଜର ଚୋବାଇ ଖାଇବା ଦ୍ୱାରା ଏହା ଆମ ପାଟିରେ ସାଲାଇଭା ଲାଳକୁ ତିଆରି କରିଥାଏ। ଏହି ଲାଳ ଖାଦ୍ୟ ହଜମ କରିବା ସହ ପେଟରେ ଆସିଡିଟି ହେବାକୁ ଦେଇନଥାଏ। ଯଦି ଆପଣ ସାରା ଜୀବନ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ନିଜ ଖାଦ୍ୟରେ ଗାଜରକୁ ସାମିଲ କରନ୍ତୁ। ଏହା ଥିଲା ଗାଜରର ଉପକାରିତା ବିଷୟରେ। ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।